ଆଜି ହେଉଛି ଗ୍ରହରାଜ ସୂର୍ଯ୍ୟଙ୍କ ବାର ରବିବାର। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଭଗବାନଙ୍କର ବିଶେଷ ମହତ୍ତ୍ୱ ରହିଛି। ପ୍ରାଚୀନ କାଳରୁ ଭଗବାନ ସୂର୍ଯ୍ୟଙ୍କ ଉପାସନା ଚାଲି ଆସୁଛି। ସୂର୍ଯ୍ୟଙ୍କୁ ସମସ୍ତ ଜଗତର ଶକ୍ତିର କେନ୍ଦ୍ର ଭାବରେ ବିବେଚନା କରାଯାଏ। ସୂର୍ଯ୍ୟଦେବଙ୍କୁ ଏକ ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଇଥାଏ, କାରଣ ଆମେ ତାଙ୍କର ଦର୍ଶନ ପ୍ରତିଦିନ ପାଇଥାଉ। ବିଶ୍ୱାସ କରାଯାଏ ଯେ ଭାସ୍କରଙ୍କୁ ପୂଜା କଲେ ରୋଗରୁ ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ନବଗ୍ରହର ରାଜା ବୋଲି କୁହାଯାଏ। ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଙ୍କର ଉପାସନା କଲେ ଶୀଘ୍ର ଫଳପ୍ରଦ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି, ଯାହାଙ୍କ ସାଧନା ପ୍ରଭୁ ରାମଚନ୍ଦ୍ର ମଧ୍ୟ କରିଥିଲେ। କୁହାଯାଏ କି ପ୍ରଭୁ ଶ୍ରୀରାମଙ୍କ ପୂର୍ବପୁରୁଷମାନେ ମଧ୍ୟ ସୂର୍ଯ୍ୟବଂଶୀ ଥିଲେ। ଏହାଛଡ଼ା ଭଗବାନ କୃଷ୍ଣଙ୍କ ପୁଅ ସାମ୍ବା ମଧ୍ୟ କେବଳ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିଲେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆତ୍ମର କାରକ ଗ୍ରହ ଭାବରେ ବିବେଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ ପୂଜାର ମହତ୍ତ୍ୱ ଓ ବିଧି ସମ୍ପର୍କରେ। କିପରି ସୂର୍ଯ୍ୟଦେବଙ୍କ କୃପାଲାଭ ପାଇବେ ସେ ବିଷୟରେ ଆଜି ଆସନ୍ତୁ ଜାଣିବା। ଯଦି କୌଣସି ବ୍ୟକ୍ତିଙ୍କ ଜାତକ ଉପରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଥାଏ, ତେବେ ତାଙ୍କର ସମସ୍ତ ଖରାପ କାର୍ଯ୍ୟ ଶୀଘ୍ର ସମାପ୍ତ ହେବାକୁ ଲାଗିଥାଏ, ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ସୂର୍ଯ୍ୟ ଭଗବାନଙ୍କ କୃପା ରହିଲେ ଆପଣଙ୍କ ଜାତକରେ ନକାରାତ୍ମକ ପ୍ରଭାବ ପକାଉଥିବା ଗ୍ରହମାନଙ୍କର ପ୍ରଭାବ ମଧ୍ୟ କମିଯାଏ। ପ୍ରତିଦିନ ସୂର୍ଯ୍ୟ ପୂଜା କଲେ ଧନ ପ୍ରାପ୍ତିର ସମ୍ଭାବନା ରହିଥାଏ ଏବଂ ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ଦେଖାଯାଇଥାଏ। ଯେଉଁ ବ୍ୟକ୍ତିର ରାଶିରେ ସୂର୍ଯ୍ୟଙ୍କ ପ୍ରାଧାନ୍ୟ ରହିଥାଏ, ସେମାନେ ମାନ ସମ୍ମାନ, ନେତୃତ୍ୱ, ଦକ୍ଷତା ଏବଂ ସରକାରୀ ଚାକିରି ସୁଯୋଗ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆନ୍ତରିକତାର ସହ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କଲେ ସେ ଭକ୍ତମାନଙ୍କର ସୁଖ, ସମୃଦ୍ଧତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଜୀବନ ସହିତ ଜଡ଼ିତ ସମସ୍ତ ଦୁଃଖ ଏବଂ ରୋଗ ଦୂର କରିବା ସହିତ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ସୂର୍ଯ୍ୟଙ୍କୁ ଆରାଧନା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ବୈଦିକ କାଳରୁ ଭାରତରେ ସୂର୍ଯ୍ୟ ଉପାସନା ପ୍ରଚଳିତ ଥିଲା। ପୂର୍ବରୁ ଏହି ସାଧନା ମନ୍ତ୍ର ମାଧ୍ୟମରେ କରାଯାଉଥିଲା, କିନ୍ତୁ ପରେ ମୂର୍ତ୍ତି ପୂଜା ମଧ୍ୟ ଆରମ୍ଭ ହୋଇଥିଲା, ଯାହାପରେ ତାଙ୍କର ବିଶାଳ ମନ୍ଦିର ସବୁ ଜାଗାରେ ନିର୍ମିତ କରାଗଲା। ପ୍ରାଚୀନ କାଳରେ ନିର୍ମିତ ପ୍ରଭୁ ସୂର୍ଯ୍ୟଙ୍କର ଅନେକ ମନ୍ଦିର ଏବେ ବି ଭାରତରେ ରହିଛି, ଯେପରିକି କୋଣାର୍କ, ମାର୍ତ୍ତଣ୍ଡ ଏବଂ ମେଢେରା ହେଉଛି ସୂର୍ଯ୍ୟଙ୍କ ପୂଜା ସହିତ ଜଡ଼ିତ ମୁଖ୍ୟ ମନ୍ଦିର। ସୃଷ୍ଟିର ପ୍ରତ୍ୟକ୍ଷ ଦେବତା ଭଗବାନ ସୂର୍ଯ୍ୟଙ୍କ ରଥରେ ସାତଟି ଘୋଡ଼ା ରହିଛି, ଯାହାଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଭଗବାନ ସୂର୍ଯ୍ୟଙ୍କ ରଥ ଏହି ପ୍ରେରଣା ଯୋଗାଏ ଯେ ଭଲ କାର୍ଯ୍ୟ କରିବା ବେଳେ ଆମକୁ ସର୍ବଦା ଆଗକୁ ବଢ଼ିବାକୁ ହେବ, ସେତେବେଳେ ହିଁ ଆମ ଜୀବନରେ ସଫଳତା ପାଇପାରିବା। ତେବେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ। ଏହାପରେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦେଖି ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଦିଆଯାଉଥିବା ପାଣିରେ କ୍ଷୀର, ମହୁ, ଘିଅ, ଗୁଡ଼, ଚନ୍ଦନ, ସିନ୍ଦୁର, ହଳଦୀ ଓ ନାଲି ଫୁଲ ମିଶାଇ ଏହାକୁ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଏକ ନାଲି ଆସନ ପକାଇ ବସନ୍ତୁ ଏବଂ ପୂର୍ବ ଦିଗକୁ ମୁହଁ କରି ଅତି କମ୍‌ରେ 100 ଥର ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ। କେବଳ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ନୁହେଁ, ବରଂ ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ପୂଜା କରିବା ମଧ୍ୟ ଉଚିତ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।